जय जगन्नाथ। मु विश्वजित असिस्टेंस पॉइंट्समैन वेल्योर अच्छी ये हूँ आम स्टाफ। आज ये वीडियो कवर हम केमती सन्टिंग करा जाए तो वीडियो लास्ट को आप देखिए कि सन्टिंग हो इंजिन केमती आसूसी के डाटा जाऊँगी के डिटाच होती सब वीडियो मेंशन होती सब आम स्टाफ रेडी अच्छु आ गए गाड़ी सन्टिंग करने चलन देखते वीडियो। आगो इंजिन तार कहीं बना जो ढिला ना से बना आग टे लगे खोलू
ବାକି କେମିତି এইটা ଏବେ ଫେସିଂ ଅଛି ନା ହଁ ଫେସିଂ ଅଛି ଲାଇନ୍ କ୍ଲିୟର ଅଛି ଏଇଟା ଡିରେକ୍ସନଟା ଚେଞ୍ଜ କରିବ ଫେସିଂ ଏପଟକୁ ଆଇଲା ବୋଧେ ଏଇଟା ଟ୍ରେଲିଂ ଏଣ୍ଡ ହେଲା ଏଇଠି ଆगे ଠିଆ ହେଇଛି ଆମ ଗାଡ଼ି କୁଆଡ଼େ ଯିବ ଜଣା ପଡ଼ିବ 20 ପାଖାପାଖି ଆଉ ହଁ ସେଠି ଡିସପ୍ଲେ ଅଛି 20 ମାନେ ଆକୁରେଟ୍ 20 ନୁହେଁ 18 17 ହଁ ସଣ୍ଟିଂ କଲା ନା ଆପଣଙ୍କ ସଣ୍ଟିଂ କଲା ନା କେତେ ସବୁ ଲେଖା ହେଇଛି ହେଲା ଏଇଟା ବି ଫେସିଂ ଅଛି ନାଇଁ ଚେଞ୍ଜ ହେଲା ନା ନା ଏଇଟା ଫେସିଂ ସେ ଇଞ୍ଜିନଟା କେଉଁଠି ରଖିଲ ସାର୍ ଆପଣ ଡିରେକ୍ସନ୍ ଚେଞ୍ଜ କରିପାରିବେନି କାରଣ ଆଗରୁ ଯାହା ଦିଆଯାଇଥିବ ସେମିତି କୁଆଡ଼େ ଦୁଇଟା ଜଏଣ୍ଟ ଆସିଲେ କୁଆଡ଼େ କଣ୍ଟ୍ରୋଲ କରିବା କ'ଣ ହବ ସବୁ ସେଟା ହବ ଦେଖୁ ଇଣ୍ଟରଲକ୍ କି ନନ୍ ଇଣ୍ଟରଲକ୍ ପଡ଼ିଲେନି ଷ୍ଟାର୍ଟିଂ ହେବ ଆଉ ସେପଟେ ରହିଗଲାନି ନା କ'ଣ ଟ୍ରାନ୍ସଫର ଦେଖାଗଲାଣି କିଛି ଚୁଡ଼ିଆକୁ ଅଛି ଦେଖାଯାଉଛି ସବୁବେଳେ ମନେ ରଖିବ 5 5 ତାପରେ ଡିଷ୍ଟାନ୍ସ ହେଲେ ଇଏ 6 6 ନହେଲେ 4 4 ବହୁତ କ୍ଲୋଜ୍ ଥିଲେ 4 4 ତ ପାୱାର ନେଇକିରି 5 ଆଭରେଜ୍ 5 5 ହେବ ଆ ଧୀରେ 4 4 ହେବ ହେଲା ଲାଇଟ୍ ଗଲାବେଳେ ପୁରା ସବୁ କ୍ଲୋଜ୍ ହଁ ଆଉ ତାପରେ ଇଏ ଟପଲି ପକେଇଲେ ପିନ୍ଟା ଚେକ୍ କରିବ ତାହେଲେ ଗୋଟେ ପିନ୍ ଅଛି ପିନ୍ ଚେକ୍ କରି ବୁଲେଇବ ତାର ଗୋଟେ ହଁ ସେଟା ଦେଖିଛ ଆମେ ଦେଖିଲୁ ତାପରେ ଏପଟେ ସ୍ପିଡ୍ ପିନ୍ ଅଛି ଏ ଦେଖ ଏଇ ଗୋଟାକ କାମ କ'ଣ ବାହାରିବ ଗାଡ଼ି ଚକଟ ଚକଟ ହୋଇକି ଖୋଲିଯିବ ସେଥିପାଇଁ ଦିଆଯିବ ସେଇଟା ସେପଟେ କି ରେକର୍ଡିଂ କରୁନ କରୁନ ଭାଇ ଛିଡ଼ା ହେଇଯିବ ଦେଖୁନ ସ୍ପିଡ୍ ଦେଖୁଛ କିଛି ଦରକାର କାଲି କରିବ ଯେତେବେଳେ ଆମର ତ ଗୋଟେ ରିଲ୍ ବୟ ଆଉ କହିକିନା ଆମେ ପାଇପ୍ ଲଗେଇବାନି ପାଇପ୍ କ୍ୟାରେଜ ବାଲା ନାହାନ୍ତି ସେମାନେ ଆସି ଲଗେଇବେ ପ୍ରେସର ଦେବେ ଆମ କାମ କେବଳ କାଟିଲା ବେଳେ କାଟିବା ଲଗେଇଲା ବେଳେ ପାଇପ୍ ଲଗେଇବା ନାହିଁ ବେଳେ ସେ ଅଲଗା ଡିପାର୍ଟମେଣ୍ଟ କ୍ୟାରେଜ ବାଲା ସେମାନେ ଲଗେଇବେ ଆମର ଯେତେବେଳେ ଖାଲି ଖୋଲିବେ ଯେତେବେଳେ ସେତିକି ପାଇପ୍ ଲଗ୍ ଦିଆହବନି ଲଗ୍ ଦିଆହବ
सेफ्टी ପାଇଁ କାଢ଼ିଦେଲ ଆଜ୍ଞା ଏମିତି ପକେଇଦେଲା ବେଲିଦେଲ ଫିଡ୍ ପାଇପ୍ ଆଉ ପ୍ରେସର ପାଇପ୍ କେବଳ ଆମେ ଖୋଲିବା ଦାୟିତ୍ୱ ଆମର। ସେମିତି ନ ରହିଲେ ଏଇ ନେଳିଆରୁ ନେଳିଆ ଧଳାରୁ ଧଳା। ଧଳା ପାଇପ୍ ନଦେଲା ପରେ ଏପଟା ଆଗ ଖୋଲିବ ଏପଟା ଆଗ ଖୋଲିବ ତାପରେ ସେପଟ ଖୋଲିବ ଲଗେଇ ସାରିଲା ପରେ ଲଗେଇ ସାରିଲା ପରେ ଆଗେ ଏକର ସାଇଡ୍ ଖୋଲା ଯେ ତାପରେ ଏକର ପ୍ରେସର ଗୁଡ଼ା ପଳେଇବ ତା ଓଲଟାଟା ଲଗେଇବା ଆଗେ ଦେଖୁନ ଖୋଲା ହାତଟା ହେଇଗଲା ସବୁ ନା ଆଜି ପାଇଁ ଲକ୍ ପଡ଼ିବ ଚେନ୍ ହେଇଗଲା ସିକ୍ୱରିଂ ହେବ ବା ଯେଉଁ ଭାଇମାନେ କଟି ଯାଇଛନ୍ତି ଅଳ୍ପ କିଛି ମାର୍କରୁ ସେକେଣ୍ଡ ବି ଆସିଲା ପରେ ତାଙ୍କ ନାଁ ଆସିନି ତ ସେମାନେ ମନ ଦୁଃଖ କରନ୍ତୁନି ଭାଇ ଆହୁରି ବହୁତ ହ୍ୟୁଜ୍ ଭ୍ୟାକେନ୍ସି ରେଲୱେର ବାହାରିବାର ଅଛି ରେଲୱେ ବହୁତ ବଡ଼ ଅପରଚ୍ୟୁନିଟି ଦେଉଛି ଆପଣମାନଙ୍କୁ ପୁଣି ଥରେ ଆସିବା ପାଇଁ ପଢ଼ାପଢ଼ି ମେଣ୍ଟେନ୍ କରନ୍ତୁ ଏ ଲାଇନ୍ରେ ବହୁତ ବେନିଫିଟ୍ ଅଛି ଆମର ମେଡ଼ିକାଲ ବେନିଫିଟ୍ ରହୁଛି ଅଲଗା ବେନିଫିଟ୍ ରହୁଛି ଆଉ ଲାଇଫ୍ ଆପଣଙ୍କୁ ବହୁତ ଭଲ ଲାଗିବ ରେଲୱେ ଲାଇନ୍ରୁ ଆସିଲା ପରେ ତ ବି ମୋଟିଭ୍ ଆପଣଙ୍କର ସବୁବେଳେ ପଜିଟିଭ୍ ରହୁ ନେଗେଟିଭ୍ ହେଇକି ଜମା ମାଇଣ୍ଡଟାକୁ ଅପସେଟ୍ କରନ୍ତୁନି ଯେ ମୋ ରେଲୱେ ଜବ୍ ହେଲାନି ଚେଷ୍ଟା କରନ୍ତୁ ହ୍ୟୁଜ୍ ଭ୍ୟାକେନ୍ସି ହେଉଛି ଚେଷ୍ଟା କରନ୍ତୁ ଏଥର ପାଇବା ପାଇଁ ଧନ୍ୟବାଦ।